ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ବିଜୟ ଭାଇ। କଟକ ଯିବା, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଯିବା, ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଆପଣଙ୍କୁ ଆଜି ଗୋଟେ ସବୁଠୁ ଭଲ ଜିନିଷ ଦେଖେଇବାର ଅଛି। କଟକ ଯିବା, ଆଗ ଦେଖେଇବା ଆପଣଙ୍କୁ। ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା, ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବା। ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ ଆମେ ଏବେ ଓଭରବ୍ରିଜ୍ ଉପରକୁ ପଳେଇ ଯାଇଛୁ। ଆପଣଙ୍କୁ କୁହା ହେଇଥିଲା ଭିଡ଼ିଓରେ କିଛି ଭଲ ଜିନିଷ ଆପଣଙ୍କୁ ଦେଖେଇବା ପାଇଁକା। ଚାଲନ୍ତୁ ଆପଣଙ୍କୁ ଦେଖେଇବା, ଏନ୍ଜୟମେଣ୍ଟ କରାଇବା ଆପଣଙ୍କୁ। ଚାଲନ୍ତୁ ଦେଖନ୍ତୁ, ଆମେ ଟ୍ରାଲ୍ ଯିବୁ, ଟ୍ରାଲ୍ ଯାଇକି ଆସିକି ଆମେ ଆପଣଙ୍କୁ ଜଣେଇବୁ କେମିତି ଲାଗିବ। এই ভিডিওর ଦେଖନ୍ତୁ ଆପଣ। ଆପଣମାନେ ଶୁଣିପାରୁଥିବେ ସାଉଣ୍ଡଟା। ଗାଡ଼ି ଚଲେଇବାକୁ ପୁରା ମସ୍ତ ଲାଗୁଛି। ଆପଣମାନେ ବି କିଣନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏତେ ମଜା ଲାଗୁଛି ଚଲେଇବା ପାଇଁ, ପୁରା ଓସମ୍, ବୁଝିପାରିଲେ? ରେସିଂ, ବ୍ରେକିଂ, ଆଉ ABS ନାହିଁ ଏ ମଡ଼େଲରେ। ABS ମଡ଼େଲ ନାହିଁ। ABS ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେଖାହେବ। ABS ମଡ଼େଲ, ABS ମାନେ ଆପଣଙ୍କ ମାନେ କ'ଣ ବୁଝିପାରୁଥିବେ, ମାନେ ବର୍ଷା ଦିନେ ବ୍ରେକ୍ ମାଇଲେ ବି ଡବଲ ପାଇବେ, ମାନେ ଗାଡ଼ି ଖସିବାର ନାହିଁ, ସ୍ଲିପ୍ ହେବାର ନାହିଁ। ଆପଣ ଡବଲ ସେକେଣ୍ଡ ଭିଡ଼ିଓରେ ଆପଣ ଦେଖିବେ ଡବଲ ABS ମଡ଼େଲର ବ୍ରେକିଂ। ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ, ଦେଖନ୍ତୁ ଆଗ ABS ମଡ଼େଲ ଦେଖିପାରୁଥିବେ ଭଲ ଭାବରେ। ଟିକେ ଆଗଟା ଦେଖେଇଦେଲ ଗୋଟେ, ଦେଖନ୍ତୁ ଗାଡ଼ିର ଲୁକ୍ଟା ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ଲୁକ୍ଟା ଆପଣ ଦେଖନ୍ତୁ ଭଲ ଭାବରେ, ଗାଡ଼ିର ଲୁକ୍ ଦେଖନ୍ତୁ। ଆଗକୁ ପଳେଇ ଆସିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ସେକେଣ୍ଡ ଟାଇମ୍ ଆପଣଙ୍କୁ ପଲ୍ସର ନ୍ୟୁ ମଡ଼େଲ ଆଉ ଟିକେ ଦେଖେଇବୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମାରନ୍ତୁ। ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ସେକେଣ୍ଡ ପାର୍ଟରୁ ଆପଣଙ୍କୁ ଭଲ ଭଲ ଗାଡ଼ି ଆପଣମାନଙ୍କୁ ଦେଖେଇ ପାରିବୁ। ଆପଣଙ୍କୁ ଯଦି ଭଲ ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଛୋଟ ରାଇଡ୍ ଗୋଟେ ନେଇଯିବା, ଆପଣମାନଙ୍କୁ ଦେଖେଇଦେବା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଭାଇ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ମଜା ଲାଗୁଛି ଚଲେଇବା ପାଇଁ ଗାଡ଼ି। ଆପଣମାନେ ନୂଆ କିଣିପାରିବେ, କିଛି ଅସୁବିଧା ନାହିଁ। ଏତେ ମଜା ଲାଗୁଛି ଚଲେଇବା ପାଇଁ, ଆପଣ ବି କିଣନ୍ତୁ,
ମଜା ନିଅନ୍ତୁ, ଗାଡ଼ିର ମଜା ନିଅନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଭାଇ ବିଶ୍ୱାସ କରିବନି, ମନ ପୁରା ଖୁସି ହେଇଗଲା ଗାଡ଼ି ଚଲେଇ। ଆପଣମାନେ କିଣନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ କେମିତି ଲାଗୁଛି ଭିଡ଼ିଓଟା। ସେକେଣ୍ଡ ପାର୍ଟରେ ମଡ଼େଲ ଆପଣଙ୍କୁ ଦେଖେଇବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜୟ।